ଆଜି ଆକ୍ଚୁଆଲି ଆମର ଜଜ୍ବା ଫାଉଣ୍ଡେସନ୍ ଯେଉଁ ଗୋଟେ ବହୁତ ବଡ଼ ଗୋଟେ କହିବି ବୃହତ୍ତର ପ୍ରୋଗ୍ରାମ୍ କରିଛନ୍ତି, ଯେଉଁ ଲୋକମାନଙ୍କୁ ଦେବା ସମୟରେ, କାରଣ ଏବେ ମହାମାରୀ ଚାଲିଛି, ଯେଉଁ ମହାମାରୀ ସମୟରେ ଗୋଟେ ମାନେ ସମସ୍ତଙ୍କୁ ଆମେ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ରହିବା ଦରକାର, ସେ ମନୋବୃତ୍ତି ଜଜ୍ବା ଫାଉଣ୍ଡେସନ୍ ଆଣିଛି। ଆଉ ଜଜ୍ବା ଫାଉଣ୍ଡେସନ୍ ଯେଉଁ ପ୍ରତ୍ୟେକ ଲୋକର ପେଟକୁ ମାନେ ଯେଉଁ କହନ୍ତି ଭୋକକୁ ଚିହ୍ନି ପାରୁଛି, ତ ସେଥିପାଇଁ ମୁଁ ଜଜ୍ବା ଫାଉଣ୍ଡେସନ୍କୁ ମୋର ହୃଦୟରୁ ପ୍ରଥମେ ଧନ୍ୟବାଦ ଜଣାଇବି। ତାପରେ ହେଲା ଆଜି ଯେଉଁ ଗୋଟେ ମାନେ ଯେଉଁମାନେ ମୌଲା ଆମର ଅଛନ୍ତି, ମୁସଲିମମାନଙ୍କର କୁହନ୍ତୁ, ବ୍ରାହ୍ମିଣମାନେ ଯେଉଁମାନେ କି ପୂଜକ ଅଛନ୍ତି, ଯେଉଁମାନେ କି ନିଡ଼ି ସେମାନେ କହିପାରୁନାହାନ୍ତି ଆମର ଦରକାର ଅଛି, କାରଣ ଆପଣମାନେ ବି ଜାଣିଛନ୍ତି କି ବିଲ ପବର୍ଟି ସେମାନଙ୍କୁ ସରକାର କେଉଁଠି ନା କେଉଁଠି ସାହାଯ୍ୟ କରୁଛି, ଯେଉଁମାନେ ମଝି ମଝିଆ ରହିଗଲେ ସେମାନଙ୍କୁ ଯେଉଁ ଜଜ୍ବା ଫାଉଣ୍ଡେସନ୍ ବୁଝିପାରୁଛନ୍ତି, ତ ସେଥିପାଇଁ ମୁଁ ଜଜ୍ବା ଫାଉଣ୍ଡେସନ୍ ତରଫରୁ ମୋ ତରଫରୁ ପ୍ରଥମେ ହୃଦୟରୁ ଆପଣମାନଙ୍କୁ ଯେଉଁ କହନ୍ତି କି ଆଗାମୀ ଭବିଷ୍ୟତ ପାଇଁ ମୁଁ ପ୍ରାର୍ଥନା କରୁଛି କି ଆହୁରି ଜଜ୍ବା ଫାଉଣ୍ଡେସନ୍ ଭଲ କାମ କରୁ, ଏମିତି ଲୋକମାନଙ୍କ ପାଖରେ ପହଞ୍ଚୁ। ଆଉ ଯେତେ ସବୁ ଆମର ଆପଣମାନଙ୍କୁ ମଧ୍ୟ କରୋନା ମହାମାରୀ ସମୟରେ ଆମେ ଯେତେ ମାନେ ଦୟାଭାବ ଯେଉଁ କହୁଛୁ ଆମେ ସେବା ଭାବ ରଖିପାରିବା, ତାହେଲେ ଆମେ କେଉଁଠି ନା କେଉଁଠି ସମାଜର ଯେଉଁ କହିବା ଗୋଟେ ପରିଚିତ ବ୍ୟକ୍ତି ବୋଲି ତ ମୁଁ କହିବିନି, ପରିଚିତ ବ୍ୟକ୍ତିର ଆପଣ ମାନେ ସମ୍ମାନସ୍ପଦ ହୋଇପାରିବେ, ମାନେ ନିଜକୁ ସମ୍ମାନ ତିଆରି କରିପାରିବେ। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର ଜଜ୍ବା ଫାଉଣ୍ଡେସନ୍ର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଆଉ ବିଶେଷ କରି ମୋତେ ଡାକିଛନ୍ତି, ଆଉ ସେଥିପାଇଁ ମୁଁ ଆହୁରି କୃତଜ୍ଞତା ତାଙ୍କୁ ଜଣାଉଛି। ଆଉ ଏଣ୍ଟାୟାର ଯେଉଁମାନେ ଆମେ ମହାମାରୀ ଯେଉଁ କରୋନା ମହାମାରୀ ଏବେ ଯେଉଁ ଆମେ ସଂଘର୍ଷ କରୁଛୁ, ସେ ସଂଘର୍ଷରେ ଆମେ ସମସ୍ତେ ଗୋଟେ ପ୍ରମିସ୍ କରିବା କି ଆମେ ମାସ୍କ ପରିଧାନ କରିବା, ବିନା ମାସ୍କରେ ଆମେ ଘରୁ ବାହାରିବାନି, ଏଠି ଆମକୁ ଜିତିବାକୁ ପଡ଼ିବ। ସମଗ୍ର ବିଶ୍ୱ ଲଢ଼ୁଛୁ, ଜାତି ଧର୍ମ ଭେଦଭାବ ବୁଲିକିନା ଆମେ ସମସ୍ତେ ଲଢ଼ିବା ଆଉ ଆମେ ଜିତିବା। ରହିଲି, ନମସ୍କାର। ପ୍ରୋଗ୍ରାମ ଏକ ବର୍ଷ ଧରି ଚାଲିଅଛି ଏବଂ ଆଶା କରୁଛି ଏ ପ୍ରୋଗ୍ରାମ ମଧ୍ୟ ଚାଲି ରହିବ। ଏହି ମାସରେ ହାରାହାରି ହଜାର ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଡାଇରେକ୍ସନ୍ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ସେ ସିନେମା କଳାକାର ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ ବା ମୌଲବି ହୁଅନ୍ତୁ, ଆଜି ଆମ ଗହଣରେ ଏ ସିନିୟର ଆଡ଼ଭୋକେଟ୍ ମନନ ସାଏ ମ୍ୟାଡ଼ାମ୍ ତାଙ୍କ ଉପସ୍ଥିତିରେ ସେ ଆଜି ଆମର ମୁଖ୍ୟ ଅତିଥି। ତାଙ୍କ ହାତରୁ ଆଜି ବ୍ରାହ୍ମଣମାନେ ମୌଲବିମାନଙ୍କୁ ଡାଇରେକ୍ସନ୍ ଦିଆଗଲା ଏବଂ ଆମର ଏ ପ୍ରୋଗ୍ରାମ ଆଗରେ ଚାଲିବ। ଯେଉଁମାନେ ନିଡ଼ିଛନ୍ତି ତାଙ୍କ ପାଖରେ ଜଜ୍ବା ନିଶ୍ଚୟ ପହଞ୍ଚିବ।